ବଲାଙ୍ଗୀର ଜିଲ୍ଲାର ସିନ୍ଧିକେଲାକେ କରାଯାଇପାରବା କାଇଁ ବ୍ଲକ ଏ ନେଇକରି ଆସିଥିଲା ବିଧାନସଭାନେ ପ୍ରଶ୍ନ ପ୍ରଶ୍ନ ରଖିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଆର୍ ଉତ୍ତର ରଖିଥିଲେ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରଦୀପ ମାତ ସେ କାଣା ଉତ୍ତର ରଖିଥିଲେ ଜାନ୍ମା ଜୁହାର ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୁତା ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା ତିଆର ହେବା କାଏଁ ନୂଆ ବ୍ଲକ ଆଘନୁ ଯେନ୍ ବ୍ଲକମାନେ ଅଛେ ଭିନ୍ ଭିନ୍ ପଞ୍ଚାୟତ ନା ସେଟା ଦୂରିଆ ହେଉଛେ ତ ନୂଆ ବ୍ଲକ ତିଆର ହେଲେ ଆର୍ ଜୋରସୋର ସେ ହେଇପାରବା ବିକାଶ ହେଥିଲାଗି ବ୍ଲକ ପୁନର୍ଗଠନର ପ୍ରସ୍ତାବ ଅଛେ କାଏଁ ଏନ୍ତା ଗୋଟେ ପ୍ରଶ୍ନ ଉଠିଛେ ବିଧାନସଭାନେ ଇ ଆଲୋଚନାନେ ଭାଗ ନେଇକରି ମାନ୍ୟବର କଣ୍ଟାବାଞ୍ଜି ବିଧାୟକ କହିଥିଲେ ଯେ ବଙ୍ଗମୁଣ୍ଡା ବ୍ଲକନୁ ଅଲଗା କରିକରି ସିନ୍ଧିକେଲାକେ ଗୋଟେ ନୂଆ ବ୍ଲକ ପ୍ରସ୍ତାବ 1993 ମସିହାନେ ଆସିଥିଲା କାଏଁ ଇତାର ଉପରେ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ଉତ୍ତର ରଖୁନ୍ ବୋଲିକରି କହିଥିଲେ ଅନରେବଲ୍ ମେମ୍ବର ଶ୍ରୀ ସନ୍ତୋଷ ସିଂ ସାଲୁଜା ବାଚସ୍ପତି ମହୋଦୟ ମାନ୍ୟବର ମନ୍ତ୍ରୀ ଅବଗତି ନିମନ୍ତେ କହିବା ଲାଗି ଚାହେଁ ଜନସଂଖ୍ୟାରୁ ବ୍ଲକର କିଛି ଲିଙ୍କ ନାହିଁ ସାର୍ 1993 ମସିହାରେ ବିଜୁ ବାବୁ ଗୋଟେ କମିଶନ ବସେଇଥିଲେ ଜଷ୍ଟିସ୍ କେ ପି ମହାପାତ୍ର ଏବଂ ସାର୍ ବ୍ଲକ ପୁନର୍ଗଠନ ପାଇଁ ସେୟା ଥିଲା ସେଥିରେ 327 ଦରଖାସ୍ତ ଆସିଥିଲା ସେ ଦରଖାସ୍ତରେ କେଉଁ କେଉଁ ବ୍ଲକକୁ ବଢ଼ାଇବା ପାଇଁ ଥିଲା ମାନ୍ୟବର ମନ୍ତ୍ରୀ କହିବେ କି ଏବଂ ସାର୍ 1958 ପରେ 360 ସିଡ଼ି ବ୍ଲକ ଥିଲା ପରେ 60 ହେଲା 314 ବ୍ଲକ ମାନ୍ୟବର ମନ୍ତ୍ରୀ ଜଷ୍ଟିସ୍ କେ ପି ମହାପାତ୍ର ଯେଉଁ 1993 କମିଶନ ଗଠନ ହୋଇଥିଲା ବ୍ଲକ ପାଇଁ ସେଥିରେ କି କି ରିପୋର୍ଟ ଦେଇଛନ୍ତି 327 ଯେଉଁଟା ପ୍ରସ୍ତାବ ଆସିଥିଲା ସେଥିରେ ବଗୁଣ୍ଡା ବ୍ଲକର ସିନ୍ଧେକେଲା ଠାରେ ଆଉ ଗୋଟେ ବ୍ଲକ କରିବାର ପ୍ରସ୍ତାବ ଥିଲା କି ନାହିଁ ମାନ୍ୟବର ମନ୍ତ୍ରୀ କହିବେ କି ଇତାର ଉତ୍ତର ନେ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଥିଲେ ଯେ ବ୍ଲକ ପୁନର୍ଗଠନକେ ନେଇକରି 1993 ମସିହାନେ ସେତ୍କି ବେଲର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟେ କମିଶନ ବସେଇଥିଲେ ସେ କମିଶନର ଅଧ୍ୟକ୍ଷତା କରିଥିଲେ ଜଷ୍ଟିସ୍ କେ ପି ମହାପାତ୍ର ବାକି ତାଙ୍କ ରିପୋର୍ଟଟା ବିଧାନସଭାନେ ଟେବଲ୍ଟ ନାଇଁ କରାଯାଇ ହେଥିର୍ଲାଗି ସେ କମିଶନର ତଥ୍ୟ କିଛି ନାଇଁନ ଆଘନୁ ମନ୍ତ୍ରୀ ଅମାତ ଇଟା ବି କହିଥିଲେ ଯେ ବ୍ଲକ ପୁନର୍ଗଠନକେ ନେଇକରି ରାଜ୍ୟ ସରକାରଙ୍କ ଠାନେ ଇହାଦେ ପ୍ରସ୍ତାବ ନାଇଁନ ଆର୍ ନୂଆ ଜନଗଣନା ରିପୋର୍ଟ ଆସିଲା ଉତାରୁ ପରିସ୍ଥିତିକେ ଦେଖିକରି ବିଚାର କରାଯିବା ଆର୍ ଇତାର ଉପରେ ପ୍ରତିକ୍ରିୟା ରଖିକରି ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା ଆଘନୁ ଏକା କହିସାରିଥିଲେ ଯେ ଜନସଂଖ୍ୟା ଆର୍ ବ୍ଲକ ପୁନର୍ଗଠନ ଭିତରେ କିଛି ସମ୍ପର୍କ ନାଇଁନ ଆର୍ 1993 ମସିହାନେ ବ୍ଲକ ପୁନର୍ଗଠନ ଲାଗି 327 ପ୍ରସ୍ତାବ ଆସିଥିବାର ସେ କହିଥିଲେ ବାକି ଯେହେତୁ କମିଶନଙ୍କ ରିପୋର୍ଟ ହିଁ ନାଇଁ ଆସି ମନ୍ତ୍ରୀ ତାର ଉପରେ ତଥ୍ୟ ନାଇଁନ ବୋଲିକରି କହିଥିଲେ ମାନ୍ୟବର ବାଚସ୍ପତି ମହୋଦୟ ମାନ୍ୟବର ସଦସ୍ୟ ଆପଣ ତ ଜାଣନ୍ତି ବହୁତ ଇନଫର୍ମେଟିଭ 10-20 ବର୍ଷର ତଥ୍ୟ ସେ ତାଙ୍କ ପାଖରେ ଘରେ ଗଚ୍ଛିତ ରଖିଥାନ୍ତି ଏହା ସତ୍ୟ 1993 ମସିହାରେ ରାଜ୍ୟ ସରକାର ପଞ୍ଚାୟତିରାଜ ବିଭାଗ ସଂକଳ୍ପ ସଂଖ୍ୟା 1269 ତାରିଖ 9/11/1993 ତାରିଖରେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ବ୍ଲକ ପୁନର୍ଗଠନ କମିଶନ ଗଠନ କରିଥିଲେ କିନ୍ତୁ ସାର୍ କମିଶନ ତାଙ୍କର ରିପୋର୍ଟ କରିନଥିଲେ ଏବଂ ମାନ୍ୟବର ସଦସ୍ୟ ଯେଉଁ କଥା ଏଠି ଉଲ୍ଲେଖ କରୁଥିଲେ ଯେ ବଙ୍ଗମୁଣ୍ଡା ବ୍ଲକର ଯେଉଁ ଗାଁ ଯେଉଁ ବ୍ଲକ କଥା କହୁଥିଲେ ସିନ୍ଧେକଲା କଥାଟି କହୁଥିଲେ ଯେହେତୁ ତାଙ୍କର ରିପୋର୍ଟ ଏଇଠି ଉପସ୍ଥାପନ କମିଶନ ତାଙ୍କ ରିପୋର୍ଟ ଦେଇନଥିଲେ ତେଣୁ ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ ଯଦି ତଥ୍ୟ ପାଇବେ ନିଶ୍ଚିତ ମାନ୍ୟବର ସଦସ୍ୟଙ୍କୁ ଯୋଗାଇ ଦେବି ଯେହେତୁ କମିଶନଙ୍କ ରିପୋର୍ଟ ହିଁ ନାଇଁ ଆସି ସେଥିର୍ଲାଗି ଇତାର ଉପରେ କେନ୍ସି ତଥ୍ୟ ନାଇଁନ ବୋଲିକରି ମନ୍ତ୍ରୀ ପ୍ରଦୀପ ମାତ ଉତ୍ତର ରଖିଥିଲେ ଜୁହାର ପହରା।